ସର୍ବଦା ଆମେ ଲୋକଙ୍କୁ ସାହାଯ୍ୟ କରିବା ଉଚିତ, କିନ୍ତୁ ତିନୋଟି ଲୋକକୁ ଆମେ କେବେ ବି ସାହାଯ୍ୟ କରିବା ନାହିଁ। ଏମାନଙ୍କର ଯେତିକି ଆବଶ୍ୟକତା ଥାଉ ନା କାହିଁକି, ହେଲେ ସାହାଯ୍ୟ ନ କରିବା ପାଇଁ ଆମକୁ ଚାଣକ୍ୟ କହିଛନ୍ତି। ଆସନ୍ତୁ ଜାଣିବା ଏହି ତିନି ଲୋକଙ୍କ ବିଷୟରେ ଚାଣକ୍ୟଙ୍କ ଅନୁସାରେ, ଯାହାକୁ ସାହାଯ୍ୟ କରିବା ଦ୍ୱାରା ନିଜର କ୍ଷତି ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ବିନା କିଛି ବଡ଼ କଥା ବା କାରଣରେ ଉଦାସ ରହୁଥିବା ବ୍ୟକ୍ତିଙ୍କଠୁ ଯେତେ ଜଲ୍ଦି ଦୂରେଇ ରୁହନ୍ତୁ, କାରଣ ଯଦି ଆପଣ ତାଙ୍କୁ ସାହାଯ୍ୟ ବି କରିବେ, ତାହେଲେ ବି ସେମାନେ ଶେଷରେ ଖୁସି ପ୍ରକାଶ କରିବେ ନାହିଁ। ଏମାନଙ୍କ କାମ ହିଁ ଉଦାସ ରହିବା। ଚାଣକ୍ୟଙ୍କ ଅନୁସାରେ ଯେଉଁ ସ୍ତ୍ରୀମାନେ ନିଜର ଭୁଲ ପାଇଁ ସମସ୍ୟାରେ ଫସି ଯାଇଥାନ୍ତି, ତାହାଙ୍କ କାମ ହିଁ ଭୁଲ କାମ କରିବା ଓ ପୁଣି ସମସ୍ୟାର ଶିକାର ହେବା। ଏମିତିକା ସ୍ତ୍ରୀଙ୍କୁ ସାହାଯ୍ୟ କରିବା ଅନୁଚିତ। ଯେତେ ସମ୍ଭବ ଏଭଳି ସ୍ତ୍ରୀଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ। ଚାଣକ୍ୟଙ୍କ ଅନୁସାରେ ମୂର୍ଖ ବ୍ୟକ୍ତିଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ମୂର୍ଖ କୁହାଯାଏ, କାରଣ ଥରେ ମୂର୍ଖକୁ ସାହାଯ୍ୟ କଲେ ଆଉ ଥରେ ମଧ୍ୟ କରିବାକୁ ପଡ଼ିବ। ତେଣୁ ଶେଷ ଯେ ଏମିତି ସାହାଯ୍ୟ କରିବେ, ତାପରେ ବି ତାଙ୍କର ମୂର୍ଖତା କମିବ ନାହିଁ। ତେବେ ଆପଣ ବି ଜାଣିଥିବେ, ଚାଣକ୍ୟଙ୍କର ଏହିସବୁ ମହତ ବାଣୀ କେବେ ବି ଖାଲି ଯାଇନାହିଁ। ତେଣୁ ଯଦି ଆମେ ଚାଣକ୍ୟର ନୀତିକୁ ନିଜ ଜୀବନରେ ସାମିଲ କରିପାରୁଛେ, ତାହେଲେ ଆମେ ନିଶ୍ଚୟ ରୂପେ ସଫଳତା ହାସଲ କରିପାରିବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।